ଏହି ହରିରାଜପୁର ପଞ୍ଚାୟତରେ କୌଣସି ଭାତାହାଣ୍ଡି, କେବଳ ଭାତାହାଣ୍ଡିରେ ସରକାର ନାତବାତି ମାରିଛି, ଭିଟା ମାଟିରେ ସରକାର ନାତବାତି ଦିଏ। ଏଠି କୌଣସି ଜମି ଏ ଲୋକଙ୍କର ନାହିଁ, କୌଣସି ଲୋକର ନାହିଁ। ଏ ଜମି ସରକାର ନେଇଯାଇଛି, ଜଗନ୍ନାଥଙ୍କ ନାଁରେ ଜମି ଯାଇଛି। ଯେତେବେଳେ ଜମି ଜମା ନଥିଲା, ଯେତେବେଳେ ସରକାର ନଥିଲା, 77 ବର୍ଷ ତଳେ ଯେତେବେଳେ ସରକାର ନଥିଲା, ଏ ଜମି ଜମା ଲୋକଙ୍କର ଥିଲା, ପୁରୁଷାନୁକ୍ରମେ ଜମି ଥିଲା। ସେ ଜମିକି ଆମେ ସମର୍ପଣ କରିଦେଇଥିଲୁ ଜଗନ୍ନାଥକୁ, ଏବଂ ଆମେ ତାଙ୍କୁ କର ଦେଉଥିଲୁ, ଖଞ୍ଜଣ ଦେଉଥିଲୁ, ଏବଂ ସେ ଜମି ଉପଭୋଗ କରୁଥିଲୁ। କିନ୍ତୁ ଏ 22 ବର୍ଷ ଭିତରେ ଯେ ସରକାର ଭିତରେ ସେ ଜମି ଆଉ ଜମି ନାହିଁ, ଲୋକଙ୍କର ନାହିଁ। ଏ କୌଣସି ଘର ଏ ଲୋକଙ୍କର ନୁହଁ, ହରିରାଜପୁର ଲୋକଙ୍କର ନୁହଁ, କୌଣସି ଭିଟାମାଟି ତାଙ୍କର ନୁହଁ। ତାଙ୍କ ଭାତା ହାଣ୍ଡିରେ ଆଜି ଅନ୍ତତଃ ଯୋଉ ଆସିବ ସେ ତାକୁ ସରକାର ସ୍ଥିର କରିଛି, ସେ ଜମି ବିକିବ ବୋଲି ସ୍ଥିର କରିଛି, ଓଡ଼ିଶା ସରକାର ସ୍ଥିର କରିଛି। ଗୋଟେ ପଟେ ହୁଣ୍ଡି ବସେଇବ ଜଗନ୍ନାଥଙ୍କ ପାଇଁ ଭିକ ମାଗିବ, ଆଉ ଗୋଟେ ପଟେ 70,000 ଏକର ଜମି ତାକୁ ବିକିବ, ସାଧାରଣ ଲୋକର ଗରିବ ଲୋକର ଜମି ବିକିବ। ତେଣୁ ବର୍ତ୍ତମାନ ନିଷ୍ପତ୍ତି ନେବାର ଗୋଟେ ସମୟ ଆସିଛି। ଆମେ ଆମ ଭିଟାମାଟିକି ଯୋଉ ସରକାର ଛଡ଼େଇ ନେଉଛି, ଯିଏ ଯୋଉ ସରକାର ଆମ ଭାତାହାଣ୍ଡିକି ଛଡ଼େଇ ନେଉଛି, ଏବଂ ଯିଏ ପ୍ରତିନିଧି, ଯିଏ 35 ବର୍ଷ କାଳ ଏଇଠି ପ୍ରତିନିଧିତ୍ୱ କରୁଥିଲା ବିଧାୟକ ଭାବେ, ଯିଏ ଅନ୍ତତଃ ବାରମ୍ବାର ମନ୍ତ୍ରୀ ହେଇଛି, କୃଷକ ବିଭାଗ ନେଇଛି, କୃଷି ବିଭାଗ ନେଇଛି, ଏବଂ ଯିଏ କୃଷକର ସମସ୍ୟା ବୁଝିନି, ସିଏ ଏବଂ ପୁରୁଷ ଅନ୍ତତଃ ଆଜି ତାଙ୍କର ପ୍ରାର୍ଥୀ ହେଇଛନ୍ତି। ଯୋଉ ରାଜୁଡ଼ା ଶାସନ ଯୋଉ ଥିଲା, ଏବଂ ରାଜାମାନେ ଆମକୁ ଛାଡ଼ି ସାରିଲା ପରେ ରାଜାମାନେ ଆମ ସମ୍ପତ୍ତି ଉପରେ ଅଧିକାର କରିପାରୁନାହାନ୍ତି, ସେ ସମ୍ପତ୍ତି ସରକାର ନେଉଛି, ସରକାର ନେଇକରି ଏମାନଙ୍କୁ ଦେଉଛି ତାଙ୍କର ପ୍ରତିନିଧିମାନଙ୍କୁ। ବୋଧେ ଆମେ ଜଗନ୍ନାଥ ଜମି ବି ବିକାକିଣା କରିବା ମାନେ ଜାଣିଛୁ କରିଛୁ ମଧ୍ୟ, ଏବେ ଆଉ ଜଗନ୍ନାଥ ଜମି କ'ଣ, ଆମ ଜମି ଆମ ନାଁରେ ହିଁ ନାହିଁ, ସବୁ ଓଡ଼ିଶା ସରକାର ନେଇଯାଇଛି। ସିଏ ଏବେ 18,000 ଏକରରୁ କେତେ ଏକର ବିକି ଅଲଗା ଦେଶରେ ସବୁ ଜଗନ୍ନାଥଙ୍କ ନାଁରେ ହୁଣ୍ଡି ବସେଇବେ, ମାନେ ଭିକ୍ଷା ମାଗିବେ ଜଗନ୍ନାଥଙ୍କ ନାଁରେ ଓଡ଼ିଶା ସରକାର। ତେଣୁକରି ଆମ ଏଠି ଆମେ ଦେଖୁଛୁ ମୋଦିଙ୍କର ଗୋଟେ ସ୍ୱାମିତ୍ୱ ଯୋଜନା ଆସିଛି, ସେଥିରେ ଡ୍ରୋନ୍ କ୍ୟାମେରା ଯାଇକି କେତେଟା ରାଜ୍ୟରେ ଲାଗୁ ହେଇଗଲାଣି, ଆମ ଓଡ଼ିଶାରେ କେମିତି ଲାଗୁ ହେବ, ଏଠି କେମିତି ପରିବର୍ତ୍ତନ ହେଲେ ଏଠି ଲାଗୁ ହେବ, ସେଥିପାଇଁ ଆମେ ଏଠି ଚାହୁଁଛୁ ପରିବର୍ତ୍ତନ। ମୋଦିଙ୍କି ଏଠି ଆଣିଲେ ଏଠି ପରିବର୍ତ୍ତନ ହେବ, ଏଠି ଆମ ଜାଗା ଏବଂ ଜମି ଆମେ ଫେରି ପାଇବୁ। ଆଜ୍ଞା, ଆଉ ଗୋଟେ କଥା, ପଞ୍ଚାୟତ ନିର୍ବାଚନ ସମୟରେ ଆପଣଙ୍କ ପଞ୍ଚାୟତରୁ ଭୋଟ ବର୍ଜନ କରାଯାଇଥିଲା, ଏବେ ଆସିଛି ଉପନିର୍ବାଚନ, ଯାହାକି ଆପଣ ଏବେ କଣ ନିଷ୍ପତ୍ତି ନେବେ? ଏବେ ଆମର ନିଷ୍ପତ୍ତି, ଆମର ଯୋଉ ମୋଦିଙ୍କର ଯୋଉ ସ୍ୱାମିତ୍ୱ ଯୋଜନା, ସେଇ ଯୋଜନାରେ ସାମିଲ ହେବା ପାଇଁ ଆମେ ରିଙ୍କୁ ଭାଇଙ୍କୁ ପଦ୍ମ ଫୁଲ ଚିହ୍ନରେ ପ୍ରବଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରେଇଲେ ଏ ରାଜ୍ୟରୁ ବିଜେଡି ହଟିବ ଏବଂ ପଦ୍ମଫୁଲ ଶାସନ କରିବ, ଏବଂ ମୋଦିଙ୍କର ଏଠି ଏ ଯୋଉ ସମିତ ଯୋଜନା ଲାଗୁ ହେଇ ଆମ ଜମିଜମା ଆମେ ଫେରି ପାଇବୁ। 77 ବର୍ଷ ତଳେ ସିଏ କ'ଣ ଥିଲା ଆମେ ସେ କଥା ଜାଣିନୁ। 77 ମସିହା ପରେ ଦେଶ ସ୍ୱାଧୀନ ଯେବେଠୁ ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଗନ୍ନାଥ ଜମି ହେଇକି ଥିଲା, ବିକା କିଣା ହଉଥିଲା, ଜଗନ୍ନାଥଙ୍କୁ ଆମେ ଖଞ୍ଜଣ ଦେଉଥିଲୁ ମନ୍ଦିର ଟ୍ରଷ୍ଟକୁ। କିନ୍ତୁ ଏବେ ତାକୁ କ'ଣ କରିଛନ୍ତି ନା, ବିଡିଓକୁ ବିକିବା ପାଇଁ ଯୋଜନା କରିଛନ୍ତି। ଏବେ ଆମେ ଶୁଣୁଛୁ କ'ଣ 25,000 ଏକର ଜମି ବିକ୍ରି ହେଇଯିବ, ଆମ ଜମି ବି ତା ଦେହରେ ଯାଉଛି, ତେଣୁ ଆମର ତ ଜଗନ୍ନାଥ ଜମି ଏବେ ସେଥିରେ ଖଞ୍ଜଣା ଫଞ୍ଜଣା ଆଉ କିଛି ଦେଇ ହେବନି, ତ ରେସିଡେନ୍ସ ଆମର ତ ବାହାରିବନି, ତାହେଲେ ଆମେ ତ ଆପଣଙ୍କ ଅଞ୍ଚଳରେ ମାନେ ସ୍ଥାୟୀ ପ୍ରମାଣପତ୍ର କିଛି ବାହାରେନି? ଆଜ୍ଞା, ଆମେ କ'ଣ ମାଓବାଦୀ କି? ଆମର ଯେହେତୁ ଆମର ଜାଗା ନାହିଁ, ଜମି ନାହିଁ, ଘର ନାହିଁ, କିଛି ନାହିଁ, ତାହେଲେ ତ ଆମେ ମାଓବାଦୀ ଭଳିଆ ଆଉ କ'ଣ ଯେ? ଆମେ କେତେ ଏକର ଏମିତି ଜମି ପଡ଼ିଯାଇଛି ଜଗନ୍ନାଥଙ୍କର, ଏଭଳି ଆପଣ ଯେଉଁମାନେ ଘର ଦ୍ୱାରା କରିଛନ୍ତି? ଆଜ୍ଞା, ଏଗୁଡ଼ା ତ ସବୁତକ ଜଗନ୍ନାଥ ଜମି ଅଛି, ଆଉ କାହାକୁ କ'ଣ କହିବ? ଆମେ ଜଗନ୍ନାଥଙ୍କର ଜମି ଯୋଉ ଥିଲା ସେଗୁଡ଼ାକର ଆମର ଲିଜ୍ ସମ୍ପତ୍ତି, ଆମର ଖଞ୍ଜଣା ଦଉଛୁ, ଆମେ ତାକୁ ଭୋଗ ଦଖଲ କରୁଛୁ, 7 ବର୍ଷ ହେଲା ଭୋଗ ଦଖଲ କରୁଛୁ। ବର୍ତ୍ତମାନ 9 ମସିହାରୁ ସେଗୁଡ଼ାକ ଆଉ ଖଞ୍ଜଣା ନେଉନାହାନ୍ତି, କିଏ ବିକା ଭଙ୍ଗା ହେଇପାରୁନି, କି ବନ୍ଧା ଛନ୍ଦା ଦିଆ ହେଇପାରୁନି, ପୁଅ ମରୁ ଝିଅ ମରୁ। ଆପଣମାନଙ୍କ ଜମି, ଆପଣମାନଙ୍କ କେତେ ସମ୍ପତ୍ତି ଜମି ଅଛି? ଯଦି ଆପଣମାନଙ୍କ ସେଇ ଯେ ଜଗନ୍ନାଥ ଜମି ଚାଲିଯାଏ, ତାହେଲେ ଆପଣମାନେ ଘର ଦ୍ୱାରା ବାସ କରିବେ? ବର୍ତ୍ତମାନ ବାସ କରିବାକୁ ବି ଆମର ବାସ ରହିବନି, ଏତିକିରି ଆଉ ରହିବୁ କୋଉଠି? ଆମେ ଆଉ ଖାଲି କ'ଣ ଇଲେକ୍ସନରେ ଭୋଟ ଦେଇଦେଲେ ଆମେ ରହିଯିବୁ?